ମାନେ ଏତେ ବାଜେ କମେଣ୍ଟ ଲେଖନ୍ତୁ ନାହିଁ। ବୁଝିପାରୁଥିବ ସବୁ ମାନେ ଏତେ ବାଜେ ମାନେ କମେଣ୍ଟ ଗୁଡ଼ା ଲେଖନ୍ତୁ ନାହିଁ। इतनी जल्दी क्या? अभी तो मैंने स्टार्ट किया है। तो हेलो साଙ୍ଗ ମାନେ ମୁଁ ହେଉଛି ତୁମ ଦେବୁ ବ୍ଲଗ ଭାଇ। ତ ମୁଁ ଏତିକି କହିବାକୁ ଚାହୁଁଛି ଯେଉଁ ଆଦିବାସୀ ଲୋକ ଯେଉଁ ପିଲାଟା ତାଙ୍କ ବିଷୟରେ କିଛି କହିବି। ଯେଉଁ ତାଙ୍କର ନାଁଟା ଷ୍ଟାର ବ୍ଲଗ କ'ଣ ତ ନାଁଟା ଗର୍ଦି ନା କିସ କୁହନ୍ତି, ତାଙ୍କ ବିଷୟରେ କିଛି କହିବି। ତ ଏଇଠି ତ ଏଇ ପଡ଼ିଆ ଆମ ଘର ପାଖ ପଡ଼ିଆ ହେବ। ତ ଏଇଠି ତୁମମାନଙ୍କୁ କିଛି ତାଙ୍କ ବିଷୟରେ ମୁଁ କହିବି। ତ ଭାଇମାନେ ଏତିକି ଅନୁରୋଧ, ଯେଉଁ ପିଲାଟାର ଭିଡ଼ିଓ ଦେଖୁଛନ୍ତି ସେ ଭିଡ଼ିଓ ଦେଖିକି ତୁମେ ଆଜେ ବାଜେ କମେଣ୍ଟ ଗୁଡ଼ା ଲେଖନ୍ତୁ ନାହିଁ। ବୁଝିପାରୁଥିବ, ସେ ଆଜେ ବାଜେ କମେଣ୍ଟ ଗୁଡ଼ା ଲେଖନ୍ତୁ ନାହିଁ। ମୁଁ ଆଜି ତାଙ୍କ ଭିଡ଼ିଓ ଦେଖିଲି, ଯେଉଁ ପିଲାର ଯେଉଁ ଆଦିବାସୀ ପିଲାର ଯେଉଁ ତାଙ୍କ ନାଁ କିସ ଷ୍ଟାର ବ୍ଲଗ ଗର୍ଦି ନା କିସ ଲେଖା ହେଇଛି। ଶୁଣନ୍ତୁ ଗୋଟେ ମୁଁ କଥା କହୁଛି, ଆରେ ତାଙ୍କର ଇଚ୍ଛା ତାଙ୍କୁ ବନେଇଲେ, ତାଙ୍କୁ ମାନେ ଆଗକୁ ଉଠିବାର ଅଛି। ତ ଆଗକୁ ଉଠିଲେ ତମର କ'ଣ ପାଇଁ ଫାଟୁଛି ଭାଇମାନେ? ଏତିକି କୁହ, ତମର କ'ଣ ପାଇଁ ଫାଟୁଛି? ତୁମକୁ ଭାଇମାନଙ୍କୁ କହୁଛି ତୁମେ ମେହନତ କର ଛାଡ଼ନି। ତୁମ ବି ହେବ। ଏ ପିଲାଟା ଯେମିତି ହେଲା ତୁମର ବି ହେବ। ଥରେ ଟ୍ରାଏ କରି ଦେଖ ଜୀବନକୁ କେମିତି ଉତ୍ସାହ କରିବ, ଆଉ ଆଗକୁ ବଢ଼ିବ କେମିତି ସେ ମାଇଣ୍ଡ ଖେଳାଅ। ଆଉ ତୁମେ ତାଙ୍କ ବିଷୟରେ ଏମିତି ଫାଲତୁ ଗୁଡ଼ା କମେଣ୍ଟ ଲେଖୁଛ, ତୁମକୁ କିଛି ଖରାପ ଲାଗୁନି? ଏତେ ବାଜେ ଗୁଡ଼ା କମେଣ୍ଟ ଲେଖୁଛ, ତୁମକୁ କିଛି ଖରାପ ଲାଗୁନି? ତାଙ୍କୁ ଯାହା ହେଲେ ତୁମର କ'ଣ ପାଇଁ ଫାଟୁଛି? ଭାଇମାନଙ୍କୁ ଏତିକି ଅନୁରୋଧ, ତୁମର କ'ଣ ପାଇଁ ଫାଟୁଛି? ଭିଡ଼ିଓ ଆସିଲା ତାଙ୍କର ତ ୟୁଟ୍ୟୁବରେ ପୋଷ୍ଟ କଲେ, ତ କମେଣ୍ଟ ମୁଁ ଦେଖିଲି, ତାଙ୍କର କମେଣ୍ଟ ଭଲ କମେଣ୍ଟ ହେଇଥିବ। ତ ତଳ ତ ଦେଖିଲି କମେଣ୍ଟ ଗୁଡ଼ା ପଢ଼ିଲି, ଭଲ କେଟେ ଖରାପ କେଟେ ଭଲ, ମାନେ ଭଲ ଖରାପ ଏମିତି ମିଶିକି ଅଛି। ଯେଉଁମାନେ ଖରାପ କମେଣ୍ଟ ଲେଖୁଛନ୍ତି ଭାଇମାନେ ଏତିକି ଅନୁରୋଧ, ଖରାପ କମେଣ୍ଟ ଗୁଡ଼ା ଲେଖିବାକୁ ବନ୍ଦ କର ଆଜିଠୁ। ମାନେ ଲେଖା ପଢ଼ା ତାଙ୍କ ମନରେ ଅଛି ନା ନାହିଁ, ସେମାନେ ଜାଣିଛନ୍ତି ନା ନାହିଁ ମୁଁ ଏତିକି ଜାଣିନାହିଁ। ତ ସେମାନେ କମେଣ୍ଟ ଗୁଡ଼ା ପଢ଼ୁଛନ୍ତି କି ନା ନାହିଁ ମୁଁ ମୁଁ ଜାଣେ ନାହିଁ। ତ ଏତିକି ଜାଣିଛି, ତ ତାଙ୍କ ମନରେ ଗୋଟେ ଆଶା ଯେ କେମିତି କିସ କରିବି, ଗୋଟେ ନୂଆ ସୃଷ୍ଟି କରିବି, ନୂଆ ଗୋଟେ ଯାହା ହେଲେ ବି ତାଙ୍କ ମନରେ ସେଇଟା ଅଛି। ଆମ ମନରେ ଯେଉଁଟା ଅଛି ସେଟା ବି ଆମେ ଚାଲିବା ଗଢ଼ିବା, ଆଉ ତୁମ ମନରେ ଯେଉଁଟା ଅଛି ସେଟା ବି ତୁମ ମନରେ ଗଢ଼, ଚାଲ। ସେଟା ଏତିକି କହୁଛି ଭାଇମାନେ।